ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ପରମ ପ୍ରେମମୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ଯେଉଁ ସମସ୍ତ ଦାଦା ଓ ମା ମାନେ ମୋର ଏଇ ଭିଡ଼ିଓଟି ଦେଖିଛନ୍ତି, ଶୁଣୁଛନ୍ତି, ଉପଭୋଗ କରୁଛନ୍ତି, ସମସ୍ତଙ୍କର ଯଥାସ୍ଥାନରେ ମୋର ପ୍ରେମ, ପ୍ରୀତି, ଭକ୍ତି, ଶ୍ରଦ୍ଧାପୂର୍ଣ୍ଣ ରାମାନନ୍ଦ ଜୟ। ଆଶା କରେ ସମସ୍ତେ ଭଲରେ ଅଛନ୍ତି, ହେଲେ ଭଲରେ ରହିବେ, ଏହା ହିଁ ପରମ ପ୍ରେମମୟଙ୍କ ରଙ୍ଗାରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ସମସ୍ତେ ଚାହାନ୍ତି ବଞ୍ଚିବା ପାଇଁ, ବଢ଼ିବା ପାଇଁ, ଉନ୍ନତ ହେବା ପାଇଁ। ସେଥିରେ ଯେପରି ଆଜିର ଏହି ଆଲୋଚନାଟି ସେମାନଙ୍କର ଏହି ଜୀବନ ଚଳନୀରେ ସହାୟକ ହୋଇ ଉଠନ୍ତି, ଏହା ମନରେ ଇଚ୍ଛା ରଖି, ପ୍ରାର୍ଥନା ରଖି ଆଲୋଚନାଟି ଆରମ୍ଭ କରିବାକୁ ଯାଉଛି। ଆଜିର ଏହି ଆଲୋଚନାରେ ଆପଣମାନେ ଜାଣିପାରିବେ ଯେ ଆମେ କିପରି କାମନାର ଆସକ୍ତି ଆସେ ଆଉ ସେଥିରୁ କିପରି ଆମେ ଛାଡ଼ିପାରିବା, କିପରି ଏହି ଆସକ୍ତିରୁ କିପରି ଭାବରେ ଛୁଟ ପାଇପାରିବା। ଏଇ କାମ, କ୍ରୋଧ, ଲୋଭ, ମୋହ, ମାତ୍ମାଶ୍ଚର୍ଯ୍ୟ ଏଗୁଡ଼ା କିପରି ଭାବରେ ଆସେ? ପ୍ରକୃତ ଅର୍ଥରେ ସ୍ୱାଧୀନତାଟା କ'ଣ? ସ୍ୱାଧୀନ ଭାବରେ ଚଳିବାଟା କ'ଣ? ଆମେ ସମସ୍ତେ ବଞ୍ଚିବାକୁ ଚାହୁଁ, ହେଲେ ଏ ବଞ୍ଚିବାଟା କିପରି ସହଜ ସୁଗମ ହୋଇ ଉଠିବ, ଏହି ବିଷୟରେ ଆଜି ଏହି ଭିଡ଼ିଓରେ ଆଲୋଚନା ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଧୈର୍ଯ୍ୟ ସହକାରେ ଅଳ୍ପ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶୁଣିବେ। ତ ଆସନ୍ତୁ ସମସ୍ତେ ପାଠଟି ଆଲୋଚନା କରିବା। ପୁଲିନ ବାବୁ ଠାକୁରଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଛନ୍ତି, ସୁନା କାମିନୀ ପ୍ରତି ଆସକ୍ତି ଯିବ କିପରି? କାମିନୀ ପ୍ରତି ଆସକ୍ତି ଯିବ କିପରି? ଶ୍ରୀ ଶ୍ରୀ ଠାକୁର, ସୁନା ମନଟା ତ ସେଠାକୁ ନିଏ। ମନଟା ଯଦି ତାଙ୍କଠାରେ ଲଗାଇ ନିଆଯାଏ ତାହେଲେ ଆଉ ଚିନ୍ତା କ'ଣ? କଥାଟା କହନ୍ତି, ରତି କ୍ରୀଡ଼ା ତାରି ଭିତର ଦେଇ ୱେଲ୍ ବିଇଙ୍ଗ, ସୁସ୍ଥତା ଫିଲ୍ ବୋଧ କରାଯାଏ, ଯଦି ତାହା ଉପରେ କଣ୍ଟ୍ରୋଲ ଥାଏ, ଅର୍ଥାତ୍ ଆଧିପତ୍ୟ ଥାଏ। ରତି କ୍ରୀଡ଼ା ତାରି ଭିତର ଦେଇ ସୁସ୍ଥତା ଓ ସୁସ୍ଥତା ବୋଧ କରେ ରତି କ୍ରୀଡ଼ା ଦ୍ୱାରା, ଯଦି ତାହା ଉପରେ କଣ୍ଟ୍ରୋଲ ଥାଏ ଆଉ ସେଟାର ଏନ୍ଜୟମେଣ୍ଟ ହୁଏ, ଉପଭୋଗ କରି ହୁଏ ସେତେବେଳେ, ଯେତେବେଳେ ତାର ଆବଭରେ ଥାଏ, ଅର୍ଥାତ୍ ଊର୍ଦ୍ଧ୍ୱରେ ଥାଏ। କିଏ? ମନ ବା ନିୟନ୍ତ୍ରଣ। ଯାହା କର ସର୍ବପ୍ରଥମେ ସତ୍ତା, ତାର କେତେ ଦିଗ ଅଛି। ଦରକାର ସେଲ୍ଫ ପ୍ରୋଟେକ୍ସନ, ଅର୍ଥାତ୍ ସତ୍ତାର ପାଳନ, ସେଲ୍ଫ ପ୍ରିଜର୍ଭେସନ, ଅର୍ଥାତ୍ ସତ୍ତା ସଂରକ୍ଷଣ, ସେଲ୍ଫ ରିପ୍ରଡକ୍ସନ, ସତ୍ତା ଜନନ। ଏହି ପ୍ରବଣତା ଗୁଡ଼ିକରୁ ହିଁ ଆସେ କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ଯାହା ସତ୍ତାକୁ ବ୍ୟାହତ କରେ, ତାକୁ ନିରୋଧ କରି। ଅର୍ଥାତ୍ ଏଇ self protection, self preservation, self reproduction, ଏଇଗୁଡ଼ିକରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ିକ ଆସେ। ଏବଂ ଏଇଟା କେତେବେଳେ ଏଇଗୁଡ଼ିକ ଯେତେବେଳେ ସତ୍ତାକୁ ବ୍ୟାହତ ନ କରେ, ଅର୍ଥାତ୍ ସତ୍ତାର ବିଧାନ ଯାହା, ସତ୍ତାର ଯେଉଁଥିରେ ପୁଷ୍ଟ ହୁଏ, ସତ୍ତାର ସ୍ୱାଭାବିକ ଚଳନରେ ବ୍ୟାଘାତ ସୃଷ୍ଟି ନ କରି, ବ୍ୟାହତ ନ କରେ, ସେତେ ପୁଷ୍ଟ ହୁଏ, ଅର୍ଥାତ୍ ନିରୋଧ କରିକି ଚାଲେ, ସେତେବେଳେ ଏଇ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଆମ ପାଇଁ କ୍ଷତିକାରକ ନୁହଁ, ବରଂ ଏଇଗୁଡ଼ିକ ତାକୁ ପୁଷ୍ଟ କରେ ଯାହା ତାହାକୁ କାମନା କରୁ। ଆମେ ଯାହା କାମନା କରୁ ତାହାକୁ ହିଁ ପୁଷ୍ଟ କରେ। କିଏ? ଏଇ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ। ପୁଷ୍ଟି ଓ ପରିବର୍ତ୍ତନ ଦୁଇ ହିଁ ଚାହୁଁ। ଆମେ ପୁଷ୍ଟି ବି ଚାହୁଁଛୁ ଏବଂ ଆମେ ପୁଷ୍ଟ ହେଇକିରି କ'ଣ କରିବାକୁ ଚାହୁଁଛୁ? ଆମ ଭିତରେ ପରିବର୍ତ୍ତନ, ଅର୍ଥାତ୍ ଉନ୍ନତି ଆଡ଼କୁ ଉଦ୍ବର୍ଦ୍ଧନ, ସେଇଟା ଚାହୁଁ। ପୁଷ୍ଟି ନହେଲେ ପରିବର୍ତ୍ତନ ହୁଏ ନାହିଁ। ତାକୁ ସତ୍ ବା ଅସ୍ତିତ୍ୱ, ଚିତ୍ ଅର୍ଥାତ୍ ଚେତନା ଏବଂ ଆନନ୍ଦ ଅର୍ଥାତ୍ ବର୍ଦ୍ଧନା। ସବୁ ବୃତ୍ତି ଦେଇ ସଚିତ ଆନନ୍ଦ ଅକ୍ଷୁଣ୍ଣ ରଖିବାକୁ ହେବ, ପୁଷ୍ଟି କରିବା ଦରକାର। ରସଗୋଲ୍ଲା ଲୋଭରେ ଯାହା ସହ ହୁଏ, ତାଠାରୁ ଅତିରିକ୍ତ ଖାଇଲେ ଶରୀର ଅସୁସ୍ଥ ହେଲା। ଆପଣ ରସ କାମ, କ୍ରୋଧ, ଲୋଭ ଇତ୍ୟାଦି ସବୁ କ୍ଷେତ୍ରରେ ଏହି କଥା, ଏହି ଏକା କଥା। କାମ, କ୍ରୋଧ, ଲୋଭ ଇତ୍ୟାଦି ସବୁ କ୍ଷେତ୍ରରେ ଏହି ଏକା କଥା। ଧର୍ମ ତାହା ହିଁ ଯାହା ଆପଣଙ୍କର ସତ୍ତା ସୁସ୍ଥ ଓ ସମ୍ବର୍ଦ୍ଧିତ ହୁଏ ପାରିପାର୍ଶ୍ୱିକର ସହିତ। ଯେମିତି ଏହି ଜୁରିସଡିକ୍ସନ ମାନେ ଇଲାକାର ବାହାରେ ଗଲେ ପ୍ରବୃତ୍ତି ଖାଇବାକୁ ଆରମ୍ଭ କଲା ସତ୍ତାକୁ। ଅର୍ଥାତ୍ ଆମେ ଯେତେବେଳେ ପ୍ରବୃତ୍ତି ଅନୁସାରେ ନିଜକୁ ଉପଭୋଗ କରୁଛୁ, ଯେମିତି ରସଗୋଲ୍ଲା ଯେତିକି ଆମେ ସହିପାରୁ ସେତିକି ନ ଖାଇ ତାଠୁ ଅଧିକ ଖାଇଲେ ଆମେ ଅସୁସ୍ଥ ହୋଇପଡ଼ୁ, ଠିକ୍ ସେମିତି କାମ, କ୍ରୋଧ, ଲୋଭ ଏଇସବୁ କ୍ଷେତ୍ରରେ ମଧ୍ୟ ସେଇଭଳିଆ କାମ, କ୍ରୋଧ, ଲୋଭ ସେତିକି କରିବା ଉଚିତ ଯେତିକି କଲେ ଆମର ସତ୍ତା ବା ଆମର ଅସୁସ୍ଥତା ଆସେନି, ସତ୍ତା ପରିପୁଷ୍ଟ ହୁଏ। ସେତିକି ପର୍ଯ୍ୟନ୍ତ ହିଁ ଆମର ଭୋଗ କରିବା ଉଚିତ। ନହେଲେ କ'ଣ କହୁଛନ୍ତି ନା, ଆଉ ଏଇ ଭୋଗଟା କିପରି ହେବ? ସୁସ୍ଥ ଆମେ ହବୁ, ପୁଣି ସମ୍ବର୍ଦ୍ଧିତ, ଅର୍ଥାତ୍ ସମାନ ଭାବରେ ସମୁଚିତ ଭାବରେ ଊର୍ଦ୍ଧ୍ୱଗତି, ଉନ୍ନତି ଆଡ଼କୁ ଯିବୁ। ଆଉ ଏଇଟା କେବଳ ଜଣଙ୍କ ବ୍ୟକ୍ତି ପାଇଁ ନୁହଁ, ସପାରିପାର୍ଶ୍ୱିକ ସହିତ। ଆଉ ଏଇ ଯୋଉ ଇଲାକାଟା ଅଛି, ଏଇ ଯୋଉ ଏରିଆ, ଏଇ କ୍ଷେତ୍ରକୁ ଡେଇକି ଯେତେବେଳେ ଆମେ ଅଧିକ କରି ପକାଉଛୁ, ସେତେବେଳେ କ'ଣ ହଉଛି? ପ୍ରବୃତ୍ତି ଆମମାନଙ୍କୁ ଖାଇବାକୁ ଆରମ୍ଭ କରୁଛି, ଆମର ସତ୍ତାକୁ ସେ ଖାଇବା ଆରମ୍ଭ କରୁଛନ୍ତି। ପୁଲିନ ବାବୁ ପୁଣି ପଚାରୁଛନ୍ତି, ସୀମାରେଖା ଧରି ଚାଲିବା କଷ୍ଟକର? ଶ୍ରୀ ଠାକୁର, ସହଜ, ଅତି ସହଜ। ଫୁରୁ ଫୁରୁ ପବନ ବହୁଥାଏ, ଚାଲିଲେ ହିଁ ବୁଝାଯାଏ। ଏଠି ଠାକୁରଙ୍କ କହିବା ଅର୍ଥ ଅତି ସହଜ, ଯେମିତି ପବନ ଧୀରେ ଧୀରେ ଚାଲୁଥାଏ ଆଉ ତା ସହିତ ଖାପ ଖୁଆଇ ଯେତେବେଳେ ଆମେ ଚାଲିବା ଆରମ୍ଭ କରୁ, ସେତେବେଳେ ଜଣାପଡ଼େ ଯେ ଏଇଟା କିପରି ସହଜ। ଅନ୍ୟ ଭାଇଟି କହିଲେ, ଆପଣ ଏହାକୁ ସହଜ ପଥ କହିଲେ, କିନ୍ତୁ କେତେ ବାଧା ତ ଅଛି। ଯେ ସହଜଟା କହୁଛନ୍ତି, ଏଇଟା ଏତେ ସହଜ ନୁହଁ, ବାଧା ହେଲେ କିପରି ସେଟା? ଶ୍ରୀ ଠାକୁର କହୁଛନ୍ତି, ଧରନ୍ତୁ ଜଣେ ପଡ଼ିଥିଲା, ସେ ଚାଲି ଶିଖି ନାହିଁ, କଚଡ଼ା ନ ଖାଇ ପଡ଼ିଯାଇଥିଲା। ଅର୍ଥାତ୍ ଆମେ ଯେତେବେଳେ ଚାଲିବାକୁ ଚେଷ୍ଟା କରୁଛୁ, ଶିଖିବା ଆରମ୍ଭ କରୁଛୁ, ସେତେବେଳେ କେତେ ଥର ପଡ଼ିଯାଉଛୁ। ଆଉ ପ୍ରଥମ ଥର ଯେତେବେଳେ ଚାଲିବାକୁ ଆରମ୍ଭ କରୁଛୁ, ସେତେବେଳେ କଚଡ଼ା ଖାଇ ନଥାଉଛୁ, ଫ୍ରେଶ୍ ଥାଉଛୁ, ପଡ଼ିଯାଉଛୁ। ତ ସେଇ କଥାଟା ହିଁ ଠାକୁର କହୁଛନ୍ତି, ଧରନ୍ତୁ ଜଣେ ପଡ଼ିଥିଲା, ସେ ଚାଲି ଶିଖି ନାହିଁ, କଚଡ଼ା ନ ଖାଇ ଖରାପ ବାଟରେ ଯାଇ କେବଳ କଚଡ଼ା ଖାଇବେ। ଏଟା ତ ନିଶ୍ଚିତ, ଆମେ ଯଦି ଠିକ ବାଟରେ ନ ଯିବୁ ହେଲେ କଚଡ଼ା ଖାଇବୁ, ପାଇବା କିଛି ହବନି। ଖରାପ ବାଟରେ ଯାଇ କଚଡ଼ା ଖାଇଲେ ଆମେ କିଛି ପାଇପାରିବୁନି। କିନ୍ତୁ ଏହି ବାଟରେ, ଅର୍ଥାତ୍ ସତ୍ ବାଟରେ, ଉଚିତ ପଥରେ ଚାଲିବାକୁ ଯାଇ କେତେଟା କଚଡ଼ା ତ ଖାଇବୁ, କେତେଟା କଚଡ଼ା ଖାଇଲେ ଧୀରେ ଧୀରେ ସଠିକ ପଥରେ ଚାଲିବା ତ ଶିଖିବୁ, ସଠିକ ଭାବରେ ଚାଲିବା ତ ଶିଖିବୁ। ଯେତେବେଳେ ଭଲ ବାଟରେ ଚାଲିବା ପାଇଁ ଚେଷ୍ଟା କରିବୁ, ଚେଷ୍ଟା କରିବାକୁ ଯାଇ ଆମର ଅନେକ ଭୁଲ ଭ୍ରାନ୍ତି ହେବ, ଆମେ ଅସୁବିଧାର ସମ୍ମୁଖୀନ ହେବ। କିନ୍ତୁ ତଥାପି ଯଦି ଆମେ ଚାଲିବାକୁ ଚେଷ୍ଟା କରିବୁ ହେଲେ ଆମର କ'ଣ ହେବ? ଚାଲିବାଟା ଶିଖିବୁ ଧୀରେ ଧୀରେ। ତାହା ହିଁ ତ ପରମ ଲାଭ। ଏଇ ଯେଉଁ ଚାଲିବାଟା ଶିଖିଲୁ, ସେଇଟା ହିଁ ତ ପରମ ଲାଭ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାଶ୍ରମ ଅଛି, ଛାଡ଼ ନାହିଁ। ତମେ ସତ ଚେଷ୍ଟା କରିବା ସତ୍ତ୍ୱେ ଯଦି ବିଫଳ ମନୋରଥ ହୁଅ, ଛାଡ଼ ନାହିଁ। ସେହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ଦିନେ ମୁକ୍ତିର ଦିଗକୁ ନେଇଯିବ। ସେଇ କଥାଟା ହିଁ କହୁଛନ୍ତି। ଏଇ ଚାଲିବା ପାଇଁ ଚାଲିବା ଶିଖିବାକୁ ଗଲେ ବା ଚାଲିବାକୁ ଗଲେ ଯେତେ ଥର କଚଡ଼ା ଖାଇବୁ, କଚଡ଼ା ଖାଇକି ଆମେ ଶିଖିବୁ ଏବଂ ଚାଲିବାକୁ ଅଭ୍ୟସ୍ତ ହେବୁ, ଆଉ ତାହା ହିଁ ତ ପରମ ଲାଭ। ବିପଥରେ ଚାଲିବାକୁ ଯାଇ କେବଳ କଚଡ଼ା ଖାଇବାକୁ ଇଚ୍ଛା କରେ, ବିପଥରେ ଚାଲିବାକୁ ଯାଇ କେବଳ କଚଡ଼ା ଖାଇବାକୁ ଇଚ୍ଛା କରେ, ଆଉ ସତ୍ଚଳନ ଆୟତ୍ତ କରିବା ପାଇଁ କେଇଟା ମାତ୍ର କଚଡ଼ା ଖାଇବାକୁ ଇଚ୍ଛା ହୁଏ ନା? ହୁଏ ନା? ନା। ଇଚ୍ଛା ମାନେ ପୁନଃ ପୁନଃ କରଣ। ଏଠି ଏଇ କଥା ଭିତରେ ବହୁତ ଗଭୀର ତତ୍ତ୍ୱ ଗୋଟେ ରହିଯାଇଛି ଯେ ଆମେ ବିପଥରେ ଚାଲିବାକୁ ଯାଇ କେବଳ କଚଡ଼ା ଖାଇବାକୁ ଇଚ୍ଛା କରେ। ଅର୍ଥାତ୍ ମୋର କହିବାର ଅର୍ଥ, ଠାକୁରଙ୍କର କହିବାର ଅର୍ଥ, ମୋ ଜୀବନର ଗୋଟେ ଘଟଣା ଆପଣମାନଙ୍କ ସାମ୍ନାରେ ତୋଳି ଧରିଥିଲି କିଛି ଦିନ ପୂର୍ବେ ଯେ ମୁଁ ଧୂମ୍ରପାନ ଶିଖିଥିଲି। ପ୍ରଥମ ଥର ଯେତେବେଳେ ପିଲାମାନଙ୍କ ଦ୍ୱାରା ବାଧ୍ୟ ହେଇକି, ସେମାନଙ୍କର ପ୍ରେସରରେ, ଚାପରେ ପଡ଼ିକି ଯେତେବେଳେ ଧୂମ୍ରପାନ ଚେଷ୍ଟା କଲି, ସେତେବେଳେ ମୋତେ ବାନ୍ତି ହେଲା। ବାନ୍ତି ହେଲା, ତାପରେ ବି ସେମାନଙ୍କ ସହିତ ଯେଉଁ ତାଙ୍କ ସହିତ ମିଶିବା ବନ୍ଦ କରିନଥିଲି। ପୁଣି ଆଉ ଥରେ ଖାଇଲି। ଏମିତି କରି ଖାଉ ଖାଉ ବାନ୍ତି କରିବାଟା ବନ୍ଦ ହେଇଗଲା। ଏଇଠି ହିଁ ଜଣାପଡ଼ୁଛି, ଏଇ କଥାରୁ ହିଁ ଜଣାପଡ଼ୁଛି ଯେ ବିପଦରେ ଚାଲିବାକୁ ଯାଇ କେତେ କେବଳ କଚଡ଼ା ଖାଇବାକୁ ଇଚ୍ଛା କରେ। ଅର୍ଥାତ୍ ମୁଁ ଖାଇଲି, ପ୍ରଥମ ଥର ମୋତେ ବାନ୍ତି ହେଲା, ଅର୍ଥାତ୍ କଚଡ଼ା ଖାଇଲି। କଚଡ଼ା ଖାଇଲି, ପୁଣି ଏଇ କଚଡ଼ା ଖାଇଲା ପରେ ଆଉ ଥରେ କଚଡ଼ା ଖାଇଲି। ଏଇ ଯୋଉ ଧୂମ୍ରପାନ କରିବାର ଯୋଉ ଅଭ୍ୟାସଟା ମୋର ଚରିତ୍ରଗତ ହେଇଗଲା, ଅଭ୍ୟସ୍ତ ହେଇଗଲା। ହେଲେ ଏଇଠି କ'ଣ ହେଲା? ଧୂମ୍ରପାନ କଲେ କ'ଣ ହଉଛି? ଆମର ତଣ୍ଟି ଶୁଖି ଯାଉଛି, ଆମର ମୁଣ୍ଡ ବୁଲଉଛି, ଗୋଟେ ଧକ୍କା ଲାଗୁଛି ଆମର ବ୍ରେନରେ ଏବଂ ତା ସହିତ ଆମର ଯେତେ ପ୍ରକାର ସ୍ନାୟୁତନ୍ତ୍ର ଅଛି, ସବୁ କିଛିରେ ଧକ୍କା ଲାଗୁଛି ଆଉ ସେଟା ନିସ୍ତେଜ ହେଇଯାଉଛି, ଅସକ୍ରିୟ ହଉଛି। କେତେବେଳେ କେତେବେଳେ କାହାର କାହାର ଧରୁଛି। ମୁଁ ଥରେ ଦେଖିଥିଲି, ଜଣେ ଭାଙ୍ଗ ପିଉଥିଲେ, ତାଙ୍କର ଶରୀର ପୁରା ଅସ୍ଥି ଚର୍ମ ସାର ହେଇଯାଇଥିଲା। ଚର୍ମ ଆଉ ଅସ୍ଥି ଥିଲା। ସେ ତାଙ୍କର ହାଡ଼ର ପଞ୍ଜରା, ମାନେ ବକ୍ଷର ପଞ୍ଜରା ସବୁ ଦିଶୁଥିଲା। ସେ ଗଞ୍ଜେଇରେ ଟାଣ ମାରିଲା। ଟାଣ ମାରିଲା ପରେ ଏତେ ଜୋରେ ଟାଣିଲା, ତାର ଛାତି ଧଡ଼ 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 ହଉଛି। ଏଇ ଯୋଉ କଷ୍ଟଟା ହଉଛି, ଏଇ କଷ୍ଟଟା ଖାଇଲା, କଷ୍ଟ ପାଇଲା ପରେ ପୁଣି ଆଉ ଥରେ ଟାଣୁଛି। ଅର୍ଥାତ୍ ବିପଥରେ ଚାଲିବାକୁ ଯାଇ ଆମେ କ'ଣ କରୁଛୁ? କେବଳ କଚଡ଼ା ଖାଇବାକୁ ହିଁ ଇଚ୍ଛା ହଉଛି। ଥରେ ଖାଉଛୁ, ବିପଦମୁଖୀ ହେଉଛୁ, ପୁଣି ଆଉ ଥରେ ସେଇଟାକୁ, ସେଇ କଷ୍ଟକୁ ଭୋଗ କରିବା ପାଇଁ ଆଉ ଥରେ ଖାଉଛୁ, ଆଉ ଥରେ କରୁଛୁ। ଅର୍ଥାତ୍ କଚଡ଼ା ଖାଇବାକୁ ଇଚ୍ଛା କରେ। କିନ୍ତୁ ଯଦି ସତ୍ ଚାଲନରେ ଚାଲିବା ପାଇଁ ଆୟତ୍ତ କରିବାକୁ ଯାଇ ଯଦି କେତେଟା କଚଡ଼ା ଖାଇବୁ, ହେଲେ କଚଡ଼ା ଖାଇକି ତ ଆମେ ଆଗକୁ ବଢ଼ିଯିବୁ ନା? ସେ କଚଡ଼ା ଖାଇକି ସହିବାର ଶକ୍ତିଟା ବଢ଼ିଯିବ। ତେଣୁକରି ଠାକୁର କହୁଛନ୍ତି, କେଇଟା ମାତ୍ର କଚଡ଼ା ଖାଇବାକୁ ଇଚ୍ଛା ହୁଏ ନା? ଇଚ୍ଛା ମାନେ ପୁନଃ ପୁନଃ କରଣ, ମାନେ ଚେଷ୍ଟା କରିବା। ଅଭ୍ୟାସ କରି ଦେଖନ୍ତୁ, ଇଷ୍ଟପଥରେ ଚାଲି ଜୀବନଟା ଉପଭୋଗ କରିବାକୁ ସ୍ୱାଧୀନତା ଯେତେବେଳେ ଆମର ଅଛି, ତାହେଲେ ସେ ସୁଯୋଗ ଆମେ ଗ୍ରହଣ କରିବା ନାହିଁ କାହିଁକି? ଅର୍ଥାତ୍ ଆମର ଇଚ୍ଛା ଅନୁସାରେ ଚାଲିବାର ସ୍ୱାଧୀନତା ତ ଆମର ଅଛି। ସ୍ୱାଧୀନତା ଶବ୍ଦଟି ମଧ୍ୟରେ ସ୍ୱ ଅଧୀନ, ସ୍ୱ ଅର୍ଥ ସତ୍ତାକୁ ବୁଝାଏ। ସତ୍ତା ହେଉଛି ସେଇ ପରମ ପ୍ରେମଙ୍କର ଯାହା ଇଚ୍ଛା, ସେଇଟା ହିଁ ସତ୍ତା, ଅସ୍ତିତ୍ୱ, ଅସଲ ଅସ୍ତିତ୍ୱ, ପ୍ରକୃତିର ଅସ୍ତିତ୍ୱ। ସେଇ ସତ୍ତା ଅନୁସାରେ ଯେତେବେଳେ ଆମେ ସତ୍ତାର ଅଧୀନ ହେଇକରି ଯେତେବେଳେ ଆମେ ଚାଲୁଛୁ, ସେତେବେଳେ ହିଁ ସ୍ୱାଧୀନତା ପ୍ରାପ୍ତ ହେଉଛି। ସେଇଟା ହିଁ ଠାକୁର କହୁଛନ୍ତି ଯେ ସ୍ୱାଧୀନତା ଯେତେବେଳେ ଆମର ଅଛି ଉପଭୋଗ କରିବାର, ସେତେବେଳେ ଆମେ ତାହାର ସୁଯୋଗ କାହିଁକି ନେବା ନାହିଁ? ଏହାକୁ କହନ୍ତି ଫ୍ରିଡମ୍, ଅର୍ଥାତ୍ ସ୍ୱାଧୀନତା, ଇଣ୍ଡିପେଣ୍ଡେନ୍ସ, ଅର୍ଥାତ୍ ଇନଡିପେଣ୍ଡେନ୍ସ, ଅର୍ଥାତ୍ ଅନଧୀନତା, ମାନେ କାହାର ଅଧୀନ ନ ହେବା। ହେଲେ ଫ୍ରିଡମ୍ଟା ଅନଧୀନତା ନୁହଁ, ସ୍ୱାଧୀନତାଟା ଅନଧୀନତା ନୁହଁ, ବରଂ ସ୍ୱ ଅଧୀନ ହେବା। ଗୋଟାଏ କଥା ଅଛି, ଆମର ଯାହା କରୁ ଶେଷ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହୁଁ। ଆମେ ମନ୍ଦ ଅଭ୍ୟାସ କରୁ, ବିପଦରେ ଚାଲୁ। Cigarette is smoking is injurious to health, ଆମେ ଜାଣୁ, ତଥାପି ସେ ବିପଦଗାମୀ ହେଉଛୁ, ଯେଉଁଥିରେ ଆମର ସତ୍ତା, ଶରୀର, ସବୁକିଛି, ମାନସିକତା ସବୁକିଛି ନଷ୍ଟ ହୁଏ। ତାହା ଆମେ କରୁଛୁ, କିନ୍ତୁ କାହିଁକି କରୁଛୁ? ବଞ୍ଚି, ଶେଷରେ ଉଦ୍ଦେଶ୍ୟ କ'ଣ ଯାଉଛି? ବଞ୍ଚିବା ପାଇଁ ହିଁ, ଉପଭୋଗ କରିବା ପାଇଁ ହିଁ, ଏଇଟା ହିଁ ଥାଉଛି। ହେଲେ ଆମେ ଯଦି ବାସ୍ତବରେ ବଞ୍ଚିବାକୁ ଚାହୁଁ, ହେଲେ କ'ଣ କରିବାକୁ ପଡ଼ିବ? ଶେଷ ପର୍ଯ୍ୟନ୍ତ ବଞ୍ଚିବାକୁ ତ ଚାହୁଁ, ହେଲେ କାହିଁକି ଆମେ ବିପଦଗାମୀ ହେଇକି ସେ କଚଡ଼ା ଖାଉଛୁ? ଆମର ବିପଦଗାମୀ ହେଇକି ଆମେ କଚଡ଼ା ଖାଇବାକୁ ଚାହୁଁଛୁ କାହିଁକି? ତ ମତି ଭାଇ କହୁଛନ୍ତି କାହିଁକି? ଶ୍ରୀ ଠାକୁର ଭଗବାନଙ୍କର ସନ୍ତାନ ତ, ଭଗବାନଙ୍କର ସନ୍ତାନ ତ, ତେଣୁ ସତ୍ତାକୁ ସୁସ୍ଥ ରଖି ଭୋଗ କରିବାକୁ ହୁଏ। ଅର୍ଥାତ୍ ସତ୍ତା ଯାହା, ଭଗବାନ ତାହା। ସତ୍ତା ହେଉଛି ଭଗବାନଙ୍କର ସତ୍ ସ୍ୱରୂପ, ବାସ୍ତବିକ ସ୍ୱରୂପ। ହେଲେ ଭଗବାନଙ୍କର ସନ୍ତାନ ଯଦି ଆମେ ସମସ୍ତେ, ହେଲେ ସତ୍ତାକୁ ସୁସ୍ଥ ରଖିବାକୁ ପଡ଼ିବ। ଲୀଳାୟିତ ପରିଚାଳନାରେ, ଆଲିଙ୍ଗନେ, ଗ୍ରହଣେ ପରସ୍ପର ପରସ୍ପରକୁ ତ୍ୟାଗ କରିବାକୁ ନୁହେଁ। ଏଇ ସତ୍ତାକୁ ତ୍ୟାଗ କରିକି ଆମେ ଯେତେବେଳେ ସତ୍ତାର ବିପରୀତ ଚାଲିଚଳନ କରୁଛୁ, ସେତେବେଳେ ସତ୍ତାକୁ ଆମେ ତ୍ୟାଗ କରୁଛୁ, ଅର୍ଥାତ୍ ପରସ୍ପରକୁ ତ୍ୟାଗ କରୁଛୁ। ହେଲେ ଏଇ ଠାକୁର କହୁଛନ୍ତି ଲୀଳାୟିତ ପରିଚାଳନାରେ, ଆଲିଙ୍ଗନରେ, ମାନେ ତାଙ୍କୁ ଆଲିଙ୍ଗନ, ତାଙ୍କୁ ଧରିକିରି, ଜାବୁଡ଼ି ଧରିକିରି, ଗ୍ରହଣ କରିକିରି, ପରସ୍ପରକୁ ତ୍ୟାଗ ନ କରିକି କିନ୍ତୁ ଉପଭୋଗ କରିବାକୁ। ଏଇ ଉପଭୋଗଟା କିପରି ହେବ? ତ୍ୟାଗ କରିବାକୁ ହେବ ତାହାକୁ। କାହାକୁ ଆମେ ତ୍ୟାଗ କରିବୁ? ଯାହା ସତ୍ତା ସମ୍ବର୍ଦ୍ଧନାର ପ୍ରତିକୂଳ, ଅର୍ଥାତ୍ ଯାହା କଲେ ଆମର ସତ୍ତାର ପୁଷ୍ଟି ହୁଏ ନାହିଁ, ସମ୍ବର୍ଦ୍ଧନ ହୁଏ ନାହିଁ, ଅର୍ଥାତ୍ ବୃଦ୍ଧି ପାଏନି ସତ୍ତା, ସେଇ ପ୍ରକାର ଉପଭୋଗ କଲେ ସେଟା ହେଉଛି ଆମର ସତ୍ତା ସମ୍ବର୍ଦ୍ଧନ ପ୍ରତିକୂଳ। ହେଲେ ଏଇଭଳି ତ୍ୟାଗ କରିବାକୁ ହେବ ତାହାକୁ ଯାହା ସତ୍ତା ସମ୍ବର୍ଦ୍ଧନ ପ୍ରତିକୂଳ। ମରିବାକୁ ଚାହୁଁନା ଆମେ କେହୁ, ତେଣୁ ଚାହେ ବଞ୍ଚିବାର ଅନୁକୂଳ କରି। ଆମେ ସେଥିପାଇଁ ଯେମିତି ଯାହା କଲେ ବଞ୍ଚିପାରିବୁ ସେଇ ପ୍ରକାର ତାର ଅନୁକୂଳନରେ କରି, ନିୟନ୍ତ୍ରିତ କରି, ନିଜକୁ ନିୟନ୍ତ୍ରିତ କରି, ଅନ୍ୱିତ କରି, ଆନୟନ କରି, ବିନ୍ୟସ୍ତ କରି, ତାକୁ ସିଷ୍ଟମେଟିକ ଭାବରେ ସେଟିଂ କରିକି, ସେଟ୍ କରିକି। ତେଣୁ ପୁଅ ପିଲାଙ୍କୁ 5 ବୟସରେ ଚୂଡ଼ାକରଣ କରୁଥିଲେ, ଅର୍ଥାତ୍ ଗୁରୁ ଗୃହକୁ ପଠାଉଥିଲେ 5 ବର୍ଷରେ। ତାହେଲେ ତା ଫଳରେ କ'ଣ ହେଉଥିଲା? ତା ଫଳରେ ତାଙ୍କ ଉପରେ ତାର ଟାଣ ହୁଏ, ତାର ତାଙ୍କ ଉପରେ ମାନେ ଗୁରୁଙ୍କ ଉପରେ ଟାଣ ଆସେ। ସେ ଆଜୀବନ ତାଙ୍କଠାରେ ସକ୍ରିୟ ଭାବେ ମୁଗ୍ଧ ରହେ, ବୋଷ୍ଟଫୁଲି, ଅର୍ଥାତ୍ ସଗୌରବରେ। 5 ବର୍ଷରେ ଯୋଉ ଚୂଡ଼ାକରଣ ଅର୍ଥାତ୍ ଗୁରୁକରଣ ଯୋଉ କରାଉଥିଲେ, ଗୁରୁଙ୍କ ପାଖରେ ପଠାଉଥିଲେ, ସେଥିରେ କ'ଣ ହଉଥିଲା? ଗୁରୁଙ୍କ ପ୍ରତି ଟାଣ ବଢୁଥିଲା ଏବଂ ସକ୍ରିୟ ଭାବରେ ସେ ମୁଗ୍ଧ ହୋଇ ରହୁଥିଲେ ସଗୌରବରେ। ଏଥିରେ ଆମର ମଙ୍ଗଳ ହେଉଥିଲା। ଆମେ ସବୁ ପ୍ରକାର କର୍ମ ଭିତରେ ନିଜକୁ ଏଇ କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟର ଊର୍ଦ୍ଧ୍ୱରେ ଆମେ ରହିପାରୁଥିଲୁ, ତାକୁ ତାଙ୍କ ଉପରେ ଅଧିପତ୍ୟ କରିପାରୁଥିଲୁ। ଏଇଥିପାଇଁ ଚୂଡ଼ାକରଣ କରାଯାଉଥିଲା। ଏଇଠି ଆଜିର ପାଠ ଏତିକି ପର୍ଯ୍ୟନ୍ତ। ଏହା ପରବର୍ତ୍ତୀ ପାଠରେ ଗୁରୁ ଗ୍ରହଣ, ଗୁରୁକରଣ ଉପରେ କଥା ଆସିବ, ତା ବିଷୟରେ ଆଲୋଚନା କରିବା। ମୁଁ ଆଶା କରେ ଏହି ଆଲୋଚନା ଭିତରେ ଆମେମାନେ ଯେଉଁ କାମନା ବାସନା ପ୍ରତି ତାକୁ କିପରି ଭାବରେ ଆମେ ଉପଭୋଗ କରିବୁ, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟକୁ, ଆଉ ଏଇ ଉପଭୋଗ କରିବାକୁ ହେଲେ ସତ୍ତାକୁ କିପରି ସଂରକ୍ଷଣ କରିବୁ, self protection, self independence, self preservation କିପରି ଭାବରେ କରିବୁ, ଏକମାତ୍ର ଇଷ୍ଟଙ୍କୁ ପ୍ରତିଷ୍ଠା କରିକି। ତେଣୁକରି ଠାକୁରଙ୍କର କଥା ଅଛି, ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ, ନୁହଁ କି? ଆହୁରି ଗୋଟେ କଥା ଅଛି ଅନୁସୂଚୀ ଗ୍ରନ୍ଥରେ, ଠାକୁର ଆଉ ଗୋଟେ ବାଣୀ ଦେଇଛନ୍ତି, ବିକୃତି ଆଉ ବଦ୍ଧାରଣା, ବିକୃତି ଆଉ ବଦ୍ଧାରଣା ଉପେକ୍ଷା କର ମଙ୍ଗଳେ, ତା ନହେଲେ କୁଦଶାରେ ରହିବ ପଡ଼ି ଦଙ୍ଗଲେ। ବାଣୀ ସଂଖ୍ୟା 39, ଅନୁସୂଚୀ ଗ୍ରନ୍ଥ ସପ୍ତମ ଖଣ୍ଡ, ନୀତି ଅଧ୍ୟାୟ। ତ ବିକୃତି ଆଉ ବଦ୍ଧାରଣା, ଆମ ଭିତରେ ଏ ବିକୃତିଟା ଆସେ କୋଉଠୁ? ଇନ୍ଦ୍ରିୟ ଏବଂ ଆତ୍ମସ୍ୱାର୍ଥ କେନ୍ଦ୍ରିକ ହେଇ, ଆତ୍ମକେନ୍ଦ୍ରିକ ହେଇ, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟର ପ୍ରରୋଚନାରେ ପଡ଼ିକି ଆମେ କ'ଣ କରୁଛୁ? ବଦ୍ଧାରଣା, ବିକୃତ ଆଉ ବଦ୍ଧାରଣା ଏଇଗୁଡ଼ିକ ଦ୍ୱାରା ହିଁ ସୃଷ୍ଟି ହୁଏ। ଆଉ ଏଇଗୁଡ଼ିକୁ ଠାକୁର କହୁଛନ୍ତି ଉପେକ୍ଷା କର। କିପରି ଭାବରେ? ମଙ୍ଗଳରେ, ଅର୍ଥାତ୍ ଇଷ୍ଟଙ୍କୁ ପ୍ରତି ମନକୁ ସ୍ଥିର କରି ଇଷ୍ଟ ପ୍ରତିଷ୍ଠା କରିବାକୁ ଯାଇ। ଆଉ ଏମିତି ଯଦି ନ କରିବୁ, ଇଷ୍ଟଙ୍କୁ ପ୍ରତିଷ୍ଠା ନିଶାରେ ଯଦି ଆମେ ନ ଚାଲିବୁ, ହେଲେ କ'ଣ ହେବ? କୁଦଶାରେ ପଡ଼ିବୁ, ଆଉ କୁଦଶାର ଦଲଦଲରେ ପଡ଼ି ରହିବୁ, ଆଉ ଜୀବନଟା ନଷ୍ଟ ହେଇଯିବ। ତେଣୁକରିକି ଆସନ୍ତୁ ଆମେ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତନୀ ସଦାଚାର ମହାଯଜ୍ଞକୁ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ଆଗେଇ ଚାଲିବା। ଆମେ କଚାଡ଼ିତ ହେବୁ, କାରଣ ଆମର ଭଲ କରିବାର ଅଭ୍ୟାସ କମ୍ ଅଛି। ଆମେ କଚଡ଼ା ଖାଇବାର ଇଚ୍ଛାଟା ଆମ ଭିତରେ ବେଶୀ ଅଛି। ଆମେ କଚଡ଼ା ଖାଉଛୁ, କଷ୍ଟ ପାଉଛୁ, ପୀଡ଼ିତ ହେଉଛୁ, ତଥାପି ଆମେ ପୁଣି ଆଉ ଥରେ ସେ କଚଡ଼ା ଖାଉଛୁ। ଯିଏ ମଦ ପିଏ, ମଦ ପିଇକି କେତେବେଳେ କେଉଁ ନାଳରେ ପଡ଼ିଯାଆନ୍ତି, କେତେବେଳେ ଆଖି ନାକ କାନ ଫାଟି ଯାଉଛି, ମୁଣ୍ଡ ଫାଟି ଯାଉଛି, ଗୋଡ଼ ଇଏ ହେଇଯାଉଛି, ଚାଲିପାରୁନାହାନ୍ତି। ଯେତେବେଳେ ସେ ଏଇ ନିଶା କଲା ପରେ ଏମିତି ଅବସ୍ଥା ହେଉଛି, ପୁଣି ଯେତେବେଳେ ସେ ସୁସ୍ଥ ହେଉଛି ସେତେବେଳେ ସେ ଜାଣିପାରନ୍ତି ଯେ ମୋ ଏଇସବୁ କର୍ମ ଯୋଗୁଁ ଏଇଆ ହେଲି, କିନ୍ତୁ ପୁଣି ଆଉ ଥରେ ସେଇ ନିଶା କରିବାରେ ମତ୍ତ ହେଇଯାଆନ୍ତି। ଅର୍ଥାତ୍ କଚଡ଼ା ଖାଇବାରେ, କଚଡ଼ା ବିପଦ ପଥରେ ଚାଲୁଛୁ, କଚଡ଼ା ଖାଉଛୁ, ଆଉ ଥରେ ପୁଣି ଖାଇବାକୁ ଇଚ୍ଛା କରୁଛୁ। ତାଠୁ ଏଇ ବାଟ ଛାଡ଼ିକି ଆମେ ଭଲ ବାଟରେ ଚାଲିବା ପାଇଁ, ଇଷ୍ଟଙ୍କ ପଥରେ ଚାଲିବା ପାଇଁ ଯେତେବେଳେ ଯିବୁ ସେତେବେଳେ ମଧ୍ୟ କଚଡ଼ା ଖାଇବୁ, କିନ୍ତୁ କେତେଥର କଚଡ଼ା ଖାଇବା ପରେ ଆମକୁ ଆଉ କଚଡ଼ା ଖାଇବାକୁ ପଡ଼ିବନି, ସେଥିରୁ ମୁକୁଳିବାର ରାସ୍ତା ବାଟ ଫିଟିଯିବ। ତେଣୁକରି ଆମର ଚେଷ୍ଟା ନିଶ୍ଚିତ ଭାବରେ ରହିବାର ଅଛି। ଆଉ ଆ ଭିତରେ ଦେଇକି ଆମେ ସବୁକିଛି ଉପରେ ଆଧିପତ୍ୟ ବିସ୍ତାର କରିପାରିବୁ। ଠିକ୍ ଅଛି, ଆସନ୍ତୁ ଆଜିର ଯେଉଁ ଆଲୋଚନାରେ ଯାହା ହେଇଛି ସମସ୍ତେ ଯେମିତି ସେଇ ଆଲୋଚନାର ସାରାର୍ଥକୁ ନିଜ ଜୀବନରେ ପରିସ୍ଫୁଟିତ କରି ତୋଳିପାରନ୍ତି, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖି ଆଜିର ଆଲୋଚନା ଏଠି ଶେଷ କରୁଛି। ଜୟ ଗୁରୁ। ସମସ୍ତେ ଭଲ ରହିବେ। ବନ୍ଦେ ପୁରୁଷୋତ୍ତମ।